ଜିତିବାର ରାଲି ଶୁଭ ହେଉଛି, ଆମର ପ୍ରସେସନ୍ ହେଉଛି ଇଲେକ୍ସନ୍ର ଜିତିବାର ପ୍ରସେସନ୍। ଆମର ସମସ୍ତେ ଦାଣ୍ଡରେ ଯାଇ ଠିଆ ହେଇଛନ୍ତି, ଗେଟ୍ ଭିତରେ ଠିଆ ହେଇକି ଦେଖୁଛି, ଲାଇଟ୍ ଅଫ୍ କରିଦେଇଥିଲି, ସେଠି ଭିଡ଼ିଓ କରିବି, ଲାଇଟ୍ ଅନ୍ କରିଥିଲି, ଦେଖୁଛି ସମସ୍ତେ। ତମର ଖାଇବା ସବୁ ହେଇଗଲା ହେଲେ ତମେ ମସ୍ତି କଲଣ, ମୁଁ ତ ଖାଇନି, ମୋତେ ବୋକ ହବନି, ଉଠ ମୁଁ ଯାଏ ଉଠ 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 ଟିକେ ଉଠ। ଆରେ ବାବାରେ ଉଡ଼ ଉଡ଼ବା ବେଶୀ ଫୁଲିଆ ଉଲ ଟିକେ ହାଇ କହିଦେଉ ଟି। ଗୁଡ୍ ମର୍ଣ୍ଣିଂ, ୱେଲକମ୍ ଟୁ ମାଇ ଚ୍ୟାନେଲ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖ ଗୁଗୁ ମୋତେ କେମିତି ବାଡ଼େଇଉଛି, ମୋତେ ଖାଲି ଗଡ଼େଇ ଦେଉଛି ତଳେ ପଡ଼। ନାଇଁ ମୁଁ ଆଉ ପଡ଼ିବି, ଲାଗେନି ଗୁଗୁ। ନାଇଁ ଆସ ଆସ, ନାଇଁ ନାଇଁ ଆସ ଆସ, ନାଇଁ ନାଇଁ ଶୋଇବିନି। ଖାଇବା ଭାଇ ଦେ ଗୁଗୁ, କେମିତି ରିଷି ମିକ୍ସଚର ଖାଇ ସରିଲେ? ଖାଇସାରିଲି, ଯା ମୁହଁ ଧୋଇକି ପଠାଇ ଷ୍ଟାର୍ଟ କର। ଆଜି ହିନ୍ଦୀ ଅଛି, ହିନ୍ଦୀ ସବୁ ଦେଖ ରେଡି କରିକି ଥୁଅ। ଟିକେ ହାଇ କହିଦେବ, ଟିକେ ପୁଅ ହାଇ, ଟିକେ ହାଇ କହିଦିଅ। ହାଇ କହିଦିଅ, ଶୁଣୁନି। ଗୁଗୁ ଗାଧେଇକି ଆସିଲା, ତା ଚୁଟି କଟା ହେଇଯାଇଛି, ଫକ୍ରି ମୁଣ୍ଡ ସଫା କରି ଗାଧେଇକି ଆସିଛି, ଶୀତ ହେଉଛି ତାକୁ। ହଉ ହଉ ବସିଯା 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 ବସିଯା, ଔଷଧଟା ଖାଇଦେବୁ ଶୋଇପଡ଼ିବ। ହଉ ହଉ ହ ହଉ ମୁଁ ମେଡିସିନ ଠିପିଟା ଧୋଇ ଦେଇକି ଆସୁଛି। ଏକ୍ଜାମ ଥିଲା ଆଉ ମୁଁ ଏବେ ଆସିଲି, ଗୋଟେ ବାଜିଲା ଆସିଲେ, ଘରେ ସମସ୍ତେ ରୋଷେଇ କରିଦେଇଥିଲେ, ମୁଁ ଆଉ ରୋଷେଇ କରିନି, ଚୁଲିରେ ଦେଖୁଛି
अबो इतने सुखा ही गले नहीं हाँ अब मैं अच्छा तो करी चल कोई डाल मारी ची कोटा ये देखो पुड़ी इनका संतुला खुड़े ही संतुला खाई नहीं ये क्या कौन बोली ची सजना ची आलू बोल कखर फुल टमाटो भजा ऋषि ट्यूशन पढ़े बोबू शोची कालीर ये लुगापड़ा सब गदियाई सब भंगा हे शीतर स्वेटर तो सब थुआ हे कल लुगापटा बाहला भितर ହ୍ୟାଙ୍ଗର ହେରିକା ଏଇଠି ପଡ଼ିଥିଲା ଆଜି ଋଷି ମାଡ଼ ଖାଇକି ଋଷିକି ବାଡ଼େଇଲି ତ ହ୍ୟାଙ୍ଗର ଭାଙ୍ଗିଲି ପାଠ କଲାନି ବାହାରି ଦେଲା ବେଳକୁ ହ୍ୟାଙ୍ଗର ଭାଙ୍ଗିଗଲା ଏବେ ଯାଉଛି ଥୋଇଦେବି ସବୁ ଲୁଗାପଟା ବାହାରି ଥୁଆଇକି କାଲି ଲୁଗା ବାହାରିଲେ ହ୍ୟାଙ୍ଗର ଥୁଆ ହେଇଥିଲା ହ୍ୟାଙ୍ଗରରେ ଆଜି ରିଚ ମାଡ ଖାଇବ ହ୍ୟାଙ୍ଗର ଥୁଆ ହେଇଗଲା ଆମ ଲୁଗାପଟା ଏଇଟା ମୋ କବର୍ଡ଼ ତଳେ ମୋ ଡ୍ରେସ୍ ସବୁ ଥୁଆ ହେଇଛି ଏଇଟା ରିଷିର ପଇସା ବାକ୍ସ ଏଇଟା ପଦାର୍ଥ ହୋଇଥିଲା ରଷ୍ଟ ହେଇଯାଇଛି ଏଇଟା ରିଷିର ପଇସା ବକ୍ସ ତାର ଲକ୍ ପଡ଼ିଛି ଥୁଆ ହେଇଛି ପଇସା ତାର ରେଜର୍ଭେସନ୍ ଏଇଟା ମୋ କବର୍ଡ଼ ଲୁଗାପଟା ମୋର ସବୁ ଥୁଆ ହେଇଛି ଏସବୁ ବ୍ୟାଗ୍ ଥୁଆ ହେଇଛି ତଳେ ସବୁ ଡ୍ରେସ୍ ମଡ଼ା ହେଇଛି ତଳେ ଚୁଡ଼ି ଆଉ ବକ୍ସ ହେରିକା ଥୁଆ ହେଇଛି
ଏବେ ଚାଲିଲି ସିଉଟର ହରିକା ସବୁ ସଫା କରିଛି, ସିଉଟର ହରିକା ଥୋଇବି, ସିଉଟର ଏପଟ କବାଟରେ ଥୁଆ ହେଇଛି, ଏପଟ କବାଟ ଯାତ୍ରା ଖୁନ୍ଦା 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 ଖୁନ୍ଦି, ଏଇଟା ତ ଖୋଲିବନି, ଏପଟଟା ଏପଟେ ଥାକ ହରିକା ଅଛି, ଏଇପଟଟା ପୁରା ଖୁନ୍ଦା ହେଇଛି ଉପରୁ ତଳରେ, ଏଥିରେ ବି ସବୁ ମୋ ଜିନିଷ ଅଛି, ସବୁଯାକ ମୋର। ସେପଟେ ଗୋଟେ ତା ବାବାଙ୍କର ଆଉ ଋଷିର ଅଳ୍ପ ଥୁଆ ହେଇଛନ୍ତି, ଏଥିରେ ବି ଋଷିର ଗୋଟେ ବ୍ୟାଗ୍ରେ ସବୁ ବସିଛି, ଗୁଗୁର ଗୋଟେ ବ୍ୟାଗ୍ରେ ବସେଇ ଦେଇଛି ଅଳ୍ପ ମୁଁ ଆଣିବି ଡ୍ରେସ୍। ଏହା ସବୁ ମୋର ଚାଲିଲି ସବୁ ଶୀତ ଜିନିଷ, ଶୀତ ଦିନ ସିଉଟର ବ୍ଲାଙ୍କେଟ୍ ସବୁ ଥୁଆ ହେଇଯିବ। ଏଥିରେ ସବୁ ସିଙ୍ଗର ସିଉଟର ସାଲ ସବୁ ଲଗାଇଛି, ଏଇଟା ତା ଭିତରେ ଦିଆ ହେଇଛି ଗନ୍ଧ କର୍ପୁର ଦେଇଦେଇଛି, ଗନ୍ଧ କର୍ପୁର ଭିତରେ ସ୍ମେଲ ହବନି। ବାବାଙ୍କର ଋଷିର ସମସ୍ତଙ୍କର ଆଗରେ ପଶିଛି, ଫେରେ ନେକ୍ସଟ ଇୟରରେ ବାହାରିବ। ପ୍ୟାକେଜ ପୁରା ଫୁଲ ହେଇଗଲା, ଏବେ ଭିତରେ ଶୋଇଛି, ଉଠିବା କଥା ବି କହୁନି, ପଡ଼ିଛି କେତେ ଥର ଉଠିଲାଣି, କେତେ ଥର ଶୋଇଲା, ଚୁଟି ତ ଚୁଟି ଏମିତି କଟା ହେଇଯାଇଛି ବୋଲି ବାବାକୁ ଭାରି ନିଦ ହେଇଯାଇଛି ନା କ'ଣ, ଚନ୍ଦୁ ହେଇଯାଇଛି ଫକୀର, ବାବା ଫକୀର ନିଦ ଭାଙ୍ଗ ନା ନିଦ ଭାଙ୍ଗିବନି, ଶୁଣୁନି କିଛି, ହଁ ରୁମ୍ଟା ଓଳେଇ ସାରେ ଭାବି ହେଇଯାଏ, ଧୂପ ଦେଲା ବେଳକୁ ତାକୁ ନେଇକି ଯିବି ତଳକୁ, ଭାରି ହଇରାଣ କରୁଛି ସେ, କାରଣ ଗଲେ ତଳକୁ ଖାଲି କହିବ ମୁଁ ଯାଇ ଦାଣ୍ଡରେ ଖେଳିବି, ମୋତେ ଦାଣ୍ଡକୁ ଛାଡ଼ିଦିଅ। ତଳେ ଗୁଗୁ ପାଟି କରୁଛି, ମୋ ଧୂପ ଦେଇ ସରିଲା, ଚାଲି ଗୁଗୁର ଖାଇବା ବନେଇକି ତାକୁ ଖାଇବ, ହେଲା ଗୁଗୁର ସୁଜି କିରି କ'ଣ ଖାଉଛୁ ରେ, ମିଠା ଖାଉଛୁ, ବେଡ଼ରେ ଲଗାନା, ବେଡ଼ରେ ଲଗାନା, ଦିନକୁ କେତେ କ'ଣ ବାବୁ ଏ ଖଟ ଉପରେ ତୁ ଫୋପାଡ଼ୁଛୁ ଟି, ବାଡ଼ଉଛୁ କାହିଁକି, ସେ ତ ହାତ ପୋଛି ଦଉଛୁ, ତୁ ମିଠା ହାତ ହେଇଛୁ ଅନେଲୁ ତ ବାଡ଼ଉଛୁ, ବାଡ଼ିବି ଘରେ ପଇଲେ ସେକିବି, ଘରେ ପକେଇଲେ ସେକିବି, ଏବେ ଘର ଯାକ ପକେଇଥିଲୁ ମୁଁ ଆୟୁଷରେ ପୋଛିଥିଲି, ଫୋପାଡ଼ିବୁ ନା ସେକି, ବାଡ଼ି କୁଆଡ଼େ ହେଲା, ସକାଳେ ପାଠ ପଢ଼ିଲାନି, ଏତେ ମାଡ଼ ଖାଇଲା ତା ଗୋଡ଼ ଫାଟିଗଲା, ପାଠ ଦେଖୁଛନ୍ତି ଗୁଗୁ କେମିତି ଦୁଷ୍ଟ ହେଉଛି, ଗୋଟେ ମିନିଟ୍ ସେ ସ୍ଥିର ହେଇ ବସୁନି, ଆଉ ସବୁବେଳେ ଭିଡ଼ିଓରେ ତ ଦେଖୁଥିବେ ସେ କେମିତି ଦୁଷ୍ଟ ହେଉଛି, ଶୁଣୁନି ବି ନାହିଁ, ଏଠି ଗଲା ଗୋଟେ କାଗଜ ଆଣିକି ଆସିବ ମୁଁ ପାଠ ପଢ଼ିବି, ଏଇ ସେଇଠି ଗୋଟେ ପେନସିଲ୍ ଥୋଇଥିଲି, ଏ ସେଇ ଉପରକୁ ଥୋଇଥିଲି ସକାଳେ ଗାରଉଥିଲା, ସେ ପେନସିଲ୍ ଗୋଟେ ପୁରୁଣା ଖାତା ଦେଇଦେ ସେ ଗାରଉଥିବ, ପାଠ ପଢ଼ିବୁ ଏଥରିକ, ଭାଇର ଟିକେ ଏକ୍ଜାମ୍ ସରିଯାଉ,
তোর পাঠপড়া স্টার্ট হব কোড়ি সেই তো ইচ্ছে দেখুছি কেমতি লাগিলা মো ভিডিওটি যদি ভাল লাগিছে প্লিজ লাইক কমেন্ট শেয়ার এন্ড সাবস্ক্রাইব করিয়া।